ପ୍ରତିବର୍ଷ ପରି ଚଳିତ ବର୍ଷ ଜଳେଶ୍ୱରର ପୂର୍ବତନ ବିଧାୟକ ସ୍ୱର୍ଗତ ଗଦାଧର ଗିରିଙ୍କ ଉଦ୍ଦେଶ୍ୟରେ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ପକ୍ଷରୁ ନରଣପୁରଠାରେ ଅଖିମୁଠି ଅନୁକୂଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂଜାର୍ଚ୍ଚନା ପରେ ଗଦାଧର ଗିରିଙ୍କ ପୁଅଙ୍କ ଆବାହକତ୍ୱରେ ଅଖିମୁଠି ଅନୁକୂଳ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଧୀରେନ୍ଦ୍ରନାଥ ହାଜିରା, ଅରବିନ୍ଦ ବେହେରା, କ୍ଷିତୀଶ ଜେନା ପ୍ରମୁଖ ହଳ ବୁଲାଇ ବିହନ ପକାଇଥିଲେ। ଯେଉଁ ପବିତ୍ର ଅକ୍ଷୟ ତୃତୀୟା, ଆଜି ଦିନରେ ପ୍ରଭୁ ଜଗନ୍ନାଥଙ୍କର ରଥ ଅନୁକୂଳ ହେଇଥାଏ ଏବଂ ଆଜି ହେଉଛି ଚାଷୀମାନଙ୍କର ପର୍ବ। ଆଜି ଚାଷୀମାନେ ତାର ବର୍ଷ ଯାକ ଚାଷ ପାଇଁ ଆଜି ଅକ୍ଷିମୁଠି ଅନୁକୂଳ କରନ୍ତି ଏବଂ ଅନୁକୂଳ କରି ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତି ଯେ ଭଲରେ ଭଲ ଚାଷ କେମିତି ହଉ, ବର୍ଷା ଠିକ ହଉ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଦିନ ଏକ ମହତ୍ୱପୂର୍ଣ୍ଣ ଦିନ। ଗଦାଧରଗିରି ସ୍ମୃତି ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ କରାଯାଏ ଏବଂ ସେଇ ହିସାବରେ ଆଜି ମଧ୍ୟ ଅକ୍ଷୟ ତୃତୀୟାରେ ଆମେ ଗଦାଧରଗିରି ସ୍ମୃତି ବିକାଶ ପରିଷଦ ତରଫରୁ ନାରାୟଣପୁର ହଳଦୀ ପଡ଼ିଆ ପାଖରେ ଆମେ ଅକ୍ଷିମୁଠି ଅନୁକୂଳ କରିଛୁ। ଏଇ ଆମର ଆଜି ଯେଉଁ ଆମର ଗଦାଧରଗିରି ସ୍ମୃତି ପରିଷଦ ବିକାଶ ପରିଷଦ ପକ୍ଷରୁ ଯେଉଁ ଅକ୍ଷିମୁଠି ଅନୁକୂଳ ହେଲା, ସେ ବାବଦରେ କଣ କହିବେ? ଏଇଟା ଆମ ସମାଜରେ କୃଷକମାନଙ୍କ ପାଇଁ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। କାରଣ ଅକ୍ଷୟ ତୃତୀୟା, ଏ ଅକ୍ଷୟ ତୃତୀୟାରେ ସାଧାରଣତଃ ସବୁ ଚାଷର ଯେଉଁ ପ୍ରଥମ ଅନୁକୂଳ କରାଯାଏ, ତେଣୁ ଚାଷୀ ତାର ବର୍ଷ ତମାମ ଯେଉଁ ଚାଷ କରିବ ସେଥିପାଇଁ ଆଜି ଦିନରେ ଯେଉଁ ଶୁଭାରମ୍ଭ ହୁଏ, ଏଇ ଶୁଭରୁ ହିଁ ତାର କାର୍ଯ୍ୟକ୍ରମ ଜଣାପଡ଼େ। ତେଣୁ ଅକ୍ଷୟ ତୃତୀୟାକୁ ସାଧାରଣତଃ ଆମ ଅଞ୍ଚଳବାସୀ କୃଷି ସମାଜ ବିଜେପି କୃଷକ ମୋର୍ଚ୍ଚାର